ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାମ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଳଂ ଫଳଂ ସୁଖମୁଖାଦମୁତଦବ ସଂଯୁକ୍ତଂ ପିବତ ଭାଗବତଂ ରସମାଳାଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓଁ ଶ୍ରୀମଦ ଭଗବତ ଗୀତାୟ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ। ଅବଧୂତ ଉବାଚ। ଆନନ୍ଦେ ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ, ସକଳ ସ୍ଥାନେ ମହି ଭ୍ରମେ ମୁଥାଇ ଅଜଗର ଧର୍ମେ। ସ୍ୱର୍ଗ ନରକ ବେନି ବାଣୀ ମୁହିତା ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ ସର୍ବମଣଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ସନ୍ତୋଷେ କରଇ ଆହାର ତେଣୁ ବିଚାର ନାହିଁ ମୋର। ଅଳପେ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହେ ଅରଣେ ଅଜଗର ପ୍ରାୟ। ସମେ ମଣଇ ଦୁଃଖ ସୁଖ ଅନ୍ତରେ ନ ହୋଇ ବିମୁଖ। ଏ ଧର୍ମ ଅଜଗର ଚାହିଁ ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର ସ୍ୱଭାବେ ନିର୍ମଳ ଶରୀର। କେଜାଣି ପାରେ ମଉଦର ଯେସନେ ଗଭୀର ସାଗର। ଏଣୁ ସମୁଦ୍ର ଦୀକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହି। କେଜାଣି ପାରେ ମଉଦର ଯେସନେ ଗଭୀର ସାଗର। ଏଣୁ ସମୁଦ୍ର ଦୀକ୍ଷା ପାଇ ସାଧବ ଶିଷ୍ୟ ଭାବ ବହି। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି। ସେ ଯେନେ ମିଳନ୍ତି ଜଳଧି ତେଣୁ ସେ ନୁହନ୍ତି ଯେ ବୁଦ୍ଧି। ଗ୍ରୀଷ୍ମେ ନାହିଁ ହାନି ତାର ସର୍ବଦା ସମସେ ହୁନିର। ବିଷ୍ଣୁର ମାୟା ମୋହକଳ୍ପ କପଟେ ହୋଇ ନାରୀ ରୂପ। ସୃଷ୍ଟି ମୋହିନୀ ଦେବୀ ମାୟା ଘନେ ଯେସନେ ବିଦ୍ୟୁ ଛାୟା। ଯେ ରୂପେ ନ କରଇ ସଙ୍ଗ ଅନେଳ ଅନଳେ ଯେସନେ ପତଙ୍ଗ। ସଂଯୋଗ କଲେ ପ୍ରାଣନାଶ ଏଣୁ ନୋହିବ ତା ସଂଯୋଗ କଲେ ପ୍ରାଣନାଶ ଏଣୁ ନୋହିବ ତା ବିଶ୍ୱାସ। ପତଙ୍ଗ ତହୁ ଏହା ଜାଣି ଗୁରୁ ବଚନ ପରିମାଣି। କାଷ୍ଠ ପିତୁଳା ନାରୀ ରୂପେ କାଷ୍ଠ ପିତୁଳା ନାରୀ ରୂପେ ଥୋଇବ ଯତିଙ୍କ ସମୀପେ। ଯତିଏ ତାର ମୁଖ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ। ମନ ମନ୍ଥର ତାହାଙ୍କର ଏଣୁ ମନ୍ମଥ ସୁଖ ଘର। ତଳେ ପାଷାଣ ପ୍ରାୟ ମଜେ ଗଜ ବନ୍ଧନ ଯେହ୍ନେ ଗଜେ। ଏଣୁ କୁଞ୍ଜର ଭାବମଣି ଗୁରୁ ବଚନ ପରିମାଣି। ସଙ୍ଗନ କରି ନାରୀ ମେଳେ ନିର୍ଭୟ ବୁଲେ ଭୂମି ତଳେ। ଏଣୁ କାମିନୀ ସଙ୍ଗ ତେଜି ଜ୍ଞାନେ ବସଇ ଚକ୍ଷୁ ବୁଜି। ଧର୍ମେ ଧନେ ମୋ ନାହିଁ ପ୍ରୟୋଜନ ଧନେ ମୋ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନ ଯାର ଆସ ନିରତେ ଦୁଃଖ ସୁଖ ପ୍ରାସ। ଧନ ସଞ୍ଚୟ ରାତ୍ର ଦିନ ନ କରେ ସୁଖ ଭୋଗଦାନ। ନିରତେ କରଇ ସଞ୍ଚୟ ପାପୀ କୃପଣ ଦୁରାଶୟ। ତାହାର ଧନ ହରେ ଆନେ ମଧୁ ସଞ୍ଚୟୀ ମାଛି ଯେନେ। ନ ଦେଇ ନ ଖାଇ ସଞ୍ଚୟୀ ତାହାର ମୁଖେ ଅଗ୍ନି ଦେଇ। ମଧୁ ଭକଇ ନେଇ ଆନ ଏଣୁ ସେ ଗୁରୁ ମୋ ରାଜନ। ଯେଥିବ ବନ ଚର ମତେ ଚିତ୍ତନ ଦେବ ଗ୍ରାମ୍ୟ ଗୀତେ। ନିରତେ ଜ୍ଞାନେ ଥିବ ମନ ଯୋଗ ସଂଯୋଗେ ଅବଧାନ। ଲୁବ୍ଧକ ଗୀତ ଶୁଣି କନେ ଯେସନେ ମୃଗ ମରେ ବନେ। ଏଣୁ ନ ଶୁଣି ଗ୍ରାମ୍ୟ ଗୀତ ବୁଲଇ ଜ୍ଞାନେ ଦେଇ ଚିତ୍ତ। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟେ ବେଶ୍ୟାଗଣ ସଙ୍ଗେ। ଚିତ୍ତେ ତାହାଙ୍କ ଭାବ ଘେନି କାନରେ ଋଷ୍ୟ ଶୃଙ୍ଗମୁନି। ବନ୍ଦୀ ହୋଇଲେ କାମ ପାଶେ ଶ୍ରବଣ ଇନ୍ଦ୍ରିୟ ଲାଳସେ। ଏଣୁ ମୃଗ ଗୁରୁ କରି ଭ୍ରମେ ଭ୍ରୁକୁଟି ରୂପ ଧରି। ଶୁଣ ସୁଚୁତେ ନୃପବର ମଧୁ ହାରି ଯେ ଗୁରୁ ମୋର। ମଧୁ ମକ୍ଷିକା ପୁଷ୍ପ ସାର ନେଇ ରହଇ ନିଜ ଘର। ବିନା ଉଦ୍ୟମେ ମଧୁହାରି ଭୁଞ୍ଜେ ତା ବଳତ୍କାର କରି। ଏମନ୍ତେ ଗୃହୀ ଦୁଃଖ ପାଇ ଅନ୍ନ ବ୍ୟଞ୍ଜନ ରଖେ ନେଇ। ଅତିଥି ଆସି ଭୁଞ୍ଜେ ତାହା ଏମନ୍ତ ଗୁରୁ ମୋ ମଧୁହା। ଜିହ୍ୱା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ। ନିରତେ ଲୋଡ଼େ ଭୋଗ ମନେ ମୀନ ବଡ଼ଶୀ ଥୋପ ଯେନେ। ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ ହେଳେ ଜିଣିତ ପାରେ ମନ। ଏବୋଲ ବୁଝି ଯେଉଁ ପ୍ରାଣୀ ଯେବେ ଜିହ୍ୱାକୁ ପାରେ ଜାଣି। ହେଳେ ଜିଣଇ ଇନ୍ଦ୍ରିଗଣ ସେ ପ୍ରାଣୀ ନିଶ୍ଚେ ନାରାୟଣ। ଏଣୁ ଯେ ମୀନ ଗୁରୁ ମୋର ଏବେ ହୋ ଶୁଣ ନୃପବର।